Hello guys, welcome to my new mini vlog। ତ ପ୍ରଥମ ଥର ମିନି ବ୍ଲଗ୍ କରୁଛି, ଦେଖାଉଛି ଆପଣଙ୍କୁ କୁଆଡ଼େ ମୁଁ ଯାଉଛି, କ'ଣ କରୁଛି। ତ ଚାଲନ୍ତୁ ମୋ ସହ, କୁଆଡ଼େ ଯାଉଛି ମୁଁ ଆପଣଙ୍କୁ ଦେଖେଇବି। ପହଞ୍ଚିଗଲୁ ଆମେ ଯେଉଁ ଜାଗାକୁ ଯାଉଥିଲୁ, ସେଇଠି ଡେଷ୍ଟିନେସନରେ ପହଞ୍ଚିଗଲୁ। ଏବେ ବର୍ତ୍ତମାନ ଦେଖନ୍ତୁ ଆମେ କ'ଣ କ'ଣ କରୁଛୁ ନାଇଁ କରୁଛୁ। ତାପରେ ଆମେ ଗଲୁ ଭିତରକୁ। ସମସ୍ତେ ମୋ ସାଙ୍ଗରେ ଥିଲେ। ମୁଁ ଆଗରେ ଥିଲି, ସେମାନେ ପଛରେ ସବୁ ଥିଲେ। ଶୀତ ଥଣ୍ଡା ବହୁତ ପଡ଼ିଛି, ତେଣୁ ଆଉ ଷ୍ଟାଇଲ୍ ମାରିକି ଯାଇ ହେଇନି। ଥଣ୍ଡାରେ ପୁରା ଗୋଡ଼ ହାତ ପୁରା କାମ୍ପି ଯାଉଥିଲା। ଏଇ ହେଉଛି ମୋ ଦିଦି। ତାପରେ ଟିକେ ଷ୍ଟାଇଲ୍ ମାରିକି ଫଟୋ ଫଟୋ ଉଠେଇ ନେଲି। ତାପରେ ଭିତରକୁ ଗଲି। ଭିତରକୁ ଯାଉ ଯାଉ ଏମିତି ଲାଇଟ୍ ଫାଇଟ୍ ସଜା ହେଇଛି ଚାରିଆଡ଼େ, ବହୁତ ସୁନ୍ଦର ବି ଲାଗେ। ଇଏ ହେଉଛନ୍ତି ମୋ ପତି ପରମେଶ୍ୱର। ହଁ, ଗଲେ ସମସ୍ତେ ଭିତରକୁ। ଭିତର ଜାଗାଟା ମୋତେ ବହୁତ ଭଲ ଲାଗିଲା ଆଉ ଏତେ ଗହଳି ବି ନଥିଲା। ବୁଲିବାକୁ କିଏ ବା ପସନ୍ଦ ନ କରେ? ମୁଁ ଆଗରୁ ଆସିଛି ଦୁଇ ତିନି ଥର ଜାଗାକୁ। ବାକି ଯେତେ ଆସିଲେ କ'ଣ ହବ, ବୁଲିବାକୁ ତ ବହୁତ ପସନ୍ଦ ନା, ସେ ଶୀତ ହଉ, ଗରମ ହଉ, ଯାହା ବି ହେଇଥାଉ। ତାପରେ ଭିତରେ ଏମିତି କିଛି ଲାଇଟ୍ ଥିଲା, ଯିବାକୁ କିଛି ଲୋକ ଥିଲେ। ତାପରେ ଏତେ ରାତି ବି ହେଇଗଲାଣି ନା, ଥଣ୍ଡାରେ ଆଉ କି ବାହାରେ ଏତେ ବୁଲୁନାହାନ୍ତି। ତ ଆମେ କ'ଣ କରିବୁ? ଆମର ତ ଦିନ ସାରା କାମ ପରେ ବୁଲିବାକୁ ଯେତେବେଳେ ଟିକେ ମନ ହେଲା, ସେତେବେଳେ ଟିକେ ଚାଲି ଆସିଲୁ। ତାପରେ ସାମ୍ନାରେ ଭ୍ୟୁ କିଛି ଏମିତି ଥିଲା, ଭଲ ଲାଗୁଥିଲା। ବହୁତ ସୁନ୍ଦର ଲାଇଟିଂ ବି ଥିଲା। ଫଟୋ ଫଟୋ ଏଇଠି ସମସ୍ତେ ଉଠଉଥିଲେ। ଏଇ ମୋ ଦିଦି, ସିଏ ବି ଫଟୋ ଉଠେଇବାରେ ଲାଗି ଲାଗି ପଡ଼ିଛି। ତାପରେ ମୁଁ ଭିତରକୁ ଗଲି। ଭିତରକୁ ଗଲାକୁ ସେଠି ବି ଆମେ ବସିକି ଟିକେ କଥା ହେଲୁ, ଫଟୋ ଫଟୋ ଉଠେଇଲୁ। ତାପରେ ତାଙ୍କୁ କହିଲି, "ଚାଲ ମୋ ସହ ଗୋଟେ ଭିଡ଼ିଓ ବନେଇବ।" ସେ ମନା କରୁଥିଲେ। ତାପରେ କହିଲା, ସେ ଦେଖନ୍ତୁ କେମିତି ଲାଜ କରି କରି ଭିଡ଼ିଓ ବନଉଛନ୍ତି, ଇସ୍। ତାପରେ ଆମକୁ ରିଟର୍ନ ବି କରିବାର ଥିଲା। ତ ରାତି ବହୁତ ହେଇଗଲାଣି, ରାତି 10:30, 11ଟା ପାଖାପାଖି ହେଇଥିଲା ସେତେବେଳେ। ଭୋକ ବି ବହୁତ ଜୋର ଲାଗୁଥିଲା। ତ ଆମେ ରିଟର୍ନ କଲୁ ଜଳେଶ୍ୱର ଆସି। ତାପରେ ଡିନର କରି ଘରକୁ ପଳେଇ ଆସିଲୁ। ରହିଲି, ଜୟ ଜଗନ୍ନାଥ। ସେତେ ପର୍ଯ୍ୟନ୍ତ ଏଇ ଭିଡ଼ିଓକୁ ଢେର ସାରା ଭଲ ପାଇବା ଦିଅନ୍ତୁ।